କେଉଁଠି ଫାଶୀ, କେଉଁଠି ଆଜୀବନ କାରାଦଣ୍ଡ, ଆଉ ପୁଣି କେଉଁଠି ଦେଶରୁ ବହିଷ୍କାର। ଆମେ ଆପଣଙ୍କୁ ବିଶ୍ୱର ଏପରି କିଛି ଦେଶ ସମ୍ପର୍କରେ କହିବାକୁ ଯାଉଛୁ ଯେଉଁଠାରେ ଡ୍ରଗ୍ସ କାରବାର କରିବା ପୂର୍ବରୁ ଲୋକଙ୍କୁ ହଜାରେ ଥର ଚିନ୍ତା କରିବାକୁ ପଡ଼େ। ଧରା ପଡ଼ିଲେ ମରଣ ନିଶ୍ଚିତ। ଏ ଦେଶଗୁଡ଼ିକରେ ଡ୍ରଗ୍ସ ବିରୋଧରେ କଡ଼ା ଆଇନ ପ୍ରଣୟନ କରାଯାଇଛି। ଏଠାରେ ଡ୍ରଗ୍ସ ସେବନ କରୁଥିବା କିମ୍ବା କାରବାର କରୁଥିବା ଲୋକଙ୍କ ବିରୋଧରେ ଅଭିଯୋଗ ପ୍ରମାଣିତ ହେଲେ ଅତି କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଏକ କ୍ରୁଜରେ ଡ୍ରଗ୍ସ ପାର୍ଟି କରୁଥିବା ବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହାତରେ ଧରାପଡ଼ି ଏବେ ରିମାଣ୍ଡ। ତାଙ୍କୁ ଜାମିନରେ ମୁକୁଳାଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ପୃଥିବୀରେ ଏପରି ଅନେକ ଦେଶ ଅଛି ଯେଉଁଠାରେ ଡ୍ରଗ୍ସ ସେବନ କରୁଥିବା ଧରାପଡ଼ିଲେ ଜାମିନ ତ ଦୂରର କଥା, ଜୀବନ ବଞ୍ଚାଇବା ମଧ୍ୟ ମୁସ୍କିଲ। ମାଲେସିଆରେ ଡ୍ରଗ୍ସ ବିକ୍ରେତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ। ଯଦି କାହାଠାରୁ ଡ୍ରଗ୍ସ ମିଳୁଛି ତାଙ୍କୁ ଜୋରିମାନା ସହିତ ଜେଲ୍ କିମ୍ବା ଦେଶରୁ ବିତାଡ଼ିତ କରିଦିଆଯାଏ। ମଦ୍ୟପାନ କରି ଗାଡ଼ି ଚଳାଇବା ପାଇଁ ମଧ୍ୟ ମାଲେସିଆରେ କଠୋର ଦଣ୍ଡ ମିଳିଥାଏ। ଇରାନ ଡ୍ରଗ୍ସ ସମ୍ବନ୍ଧୀୟ ଅପରାଧରେ ମଧ୍ୟ ଇରାନ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏଠାରେ ଡ୍ରଗ୍ସ ଖାସ୍ କରି ଅଫିମ ସହ ଧରାପଡ଼ିବା ଏକ ବଡ଼ ଅପରାଧ, କାରଣ ପଡ଼ୋଶୀ ଆଫଗାନିସ୍ତାନରୁ ଚୋରାରେ ବହୁ ପରିମାଣର ଡ୍ରଗ୍ସ ସେଠାକୁ ଆସିଥାଏ। ତାକୁ ରୋକିବା ପାଇଁ ଇରାନ ସରକାର କଠୋର ଆଇନ କରିଛନ୍ତି। ଡ୍ରଗ୍ସ ଧରାପଡ଼ିଲେ ଜୋରିମାନା ତ ନିଶ୍ଚିତ, ବହୁ କ୍ଷେତ୍ରରେ ମୃତ୍ୟୁଦଣ୍ଡ ବି ମିଳିଥାଏ। ଉତ୍ତର କୋରିଆ, ଉତ୍ତର କୋରିଆକୁ ବହୁତ କମ୍ ଲୋକ ବୁଲିବାକୁ ଯାଆନ୍ତି। ଏଠାରେ ଡ୍ରଗ୍ସ ଗ୍ରହଣ କରିବା ସମ୍ପୂର୍ଣ୍ଣ ଭାବେ ନିଷେଧ। ଯଦି କେହି ଧରାପଡ଼େ ତାଙ୍କୁ ଦୀର୍ଘ ବର୍ଷ ଯାଏ କ୍ୟାମ୍ପରେ ବନ୍ଦୀ କରି ରଖାଯାଏ। କ୍ୟାମ୍ପରେ ଥିବା ଲୋକେ ପରିବାର କିମ୍ବା ସାଙ୍ଗସାଥୀଙ୍କ ସହ ଯୋଗାଯୋଗ କରିପାରନ୍ତି ନାହିଁ। ଚୀନରେ କେହି ଡ୍ରଗ୍ସ ଧରାପଡ଼ିଲେ ତାଙ୍କୁ ସରକାରୀ ନିଶା କେନ୍ଦ୍ରକୁ ପଠାଇ ଦିଆଯାଏ। ଡ୍ରଗ୍ସ ସମ୍ବନ୍ଧୀୟ ଅନ୍ୟ ମାମଲାରେ ଚୀନରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ତୁର୍କୀରେ ଡ୍ରଗ୍ସ ସେବନକାରୀଙ୍କୁ ବଡ଼ ଜରିମାନା ସହ ଦୀର୍ଘକାଳ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଆଉ ଡ୍ରଗ୍ସ ବିକ୍ରି କରି ଧରାପଡ଼ିଲେ ଜରିମାନା ଓ ଜେଲ୍ ଦଣ୍ଡ ଆହୁରି କଠୋର ହୁଏ। ଭିଏତନାମରେ ଡ୍ରଗ୍ସ ସହ ଜଡ଼ିତ ଅପରାଧକୁ ଗୁରୁତର ଅପରାଧ ଭାବେ ବିବେଚନା କରାଯାଏ। 1.3 ପାଉଣ୍ଡରୁ ଅଧିକ ହିରୋଇନ୍ ସହ ଧରାପଡ଼ିଥିବା ଲୋକଙ୍କୁ ଫାଶୀ ଦିଆଯିବାର ବ୍ୟବସ୍ଥା ରହିଛି। ଏଠାରେ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନଙ୍କ ସହ ଗିରଫ ହୋଇଥିବା ସୁନ୍ଦରୀ ତରୁଣୀଙ୍କୁ ନେଇ ଏବେ ଚର୍ଚ୍ଚା। ନା ତାଙ୍କର ମୁନମୁନ ଧମେଚା, କିଏ ଏହି ମୁନମୁନ? ଆର୍ୟନ ଓ ବଲିଉଡ ସହ ତାଙ୍କର କି ସମ୍ପର୍କ? ଦେଖିବା ଏହି ରିପୋର୍ଟରେ। ଅକ୍ଟୋବର 2 ବିଳମ୍ବିତ ରାତିରେ ମଝି ସମୁଦ୍ରରେ କୋଡିଲା କ୍ରୁଜ୍ରେ ଚାଲିଥିବା ରେପ୍ ପାର୍ଟି ଉପରେ ଚଢ଼ଉ କରିଥିଲା ଏନ୍ସିବି। ଏ ଘଟଣାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସମେତ 8 ଜଣଙ୍କୁ ପ୍ରଥମେ କବ୍ଜାକୁ ନେଇଥିଲା ଏନ୍ସିବି, ପଚରାଉଚରା ପରେ ଗିରଫ କରାଗଲା। ଏହି ହାଇ ପ୍ରୋଫାଇଲ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନଙ୍କ ସହ ଗିରଫ ମୁନମୁନ ଧମେଚା ନାମକ ଜଣେ ଯୁବତୀଙ୍କୁ ନେଇ ଏବେ ଚର୍ଚ୍ଚା। କିଏ ଏହି ମୁନମୁନ ଧମେଚା? ମୁନମୁନଙ୍କ ପ୍ରକୃତ ଘର ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ, କିନ୍ତୁ 8 ବର୍ଷ ତଳେ ମୁନମୁନ ଦିଲ୍ଲୀ ଆସିଥିଲେ। ତାଙ୍କ ମାଆଙ୍କର ଗତବର୍ଷ ମୃତ୍ୟୁ ହୋଇଥିଲା। ସେ ଭାଇଙ୍କ ସହ ଦିଲ୍ଲୀରେ ରୁହନ୍ତି। ମୁନମୁନଙ୍କ ଭାଇ ଦିଲ୍ଲୀର ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ମୁନମୁନ ଧମେଚାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଦେଖିଲେ ଜଣାପଡ଼ୁଛି ସେ ଜଣେ ମଡେଲ। ତାଙ୍କର ର୍ୟାମ୍ପ ୱାକ୍ର ବହୁ ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହାଛଡ଼ା ସେ ପାର୍ଟି କରିବାକୁ ପସନ୍ଦ କରନ୍ତି। ମୁନମୁନ ଧମେଚା ପାର୍ଟିରେ ସାମିଲ ହେବାର ବହୁ ଫଟୋ ସେୟାର ହୋଇଛି ସୋସିଆଲ ମିଡିଆରେ। ଫଟୋରେ କେତେକ ବଲିଉଡ ଷ୍ଟାରଙ୍କୁ ବି ଦେଖିବାକୁ ମିଳିଛି। ତାଙ୍କ ପ୍ରୋଫାଇଲ୍ରୁ ଏହା ବି ଜଣାପଡ଼ୁଛି ଯେ ସେ କୌଣସି ଶୋ କିମ୍ବା ବିଜ୍ଞାପନ ପାଇଁ କାମ କରିଛନ୍ତି। ମୁନମୁନ ସୁଟିଂ ଷ୍ଟୁଡିଓ ଏବଂ ଫଟୋସୁଟ୍ ବେଳର ବହୁ ଫଟୋ ସେୟାର କରିଛନ୍ତି। ତେବେ ଆର୍ୟନଙ୍କ ସହ ତାଙ୍କର କି ସମ୍ପର୍କ ଓ କେବେଠାରୁ ଉଭୟଙ୍କ ମଧ୍ୟରେ ବନ୍ଧୁତା ରହିଛି, ଏ ସମ୍ପର୍କରେ ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ।
एनसीबी रिमांड नहीं पचराउचरा करथिबारु एने अधिक तथ्य मिलिबा आशा करा जाउछि।